ବର୍ତ୍ତମାନ ଓଡ଼ିଶାରେ ଯେଉଁ ତାଣ୍ଡବ ଖେଳିବାକୁ ଯାଉଛି ମହାବାତ୍ୟା ଫନି ସେଥିପାଇଁ ସଜାଗ ହୋଇଛନ୍ତି ଓଡ଼ିଶା। ଓଡ଼ିଶା ସରକାର ଏହା ପାଇଁ ସଜାଗ ହୋଇଥିବା ବେଳେ କେନ୍ଦ୍ରରେ ମୋଦି ସରକାର ଓଡ଼ିଶାକୁ ବହୁତ ବଡ଼ ତୋହଫା ଦେଇଛନ୍ତି। ବର୍ତ୍ତମାନ 2019 ସାଧାରଣ ନିର୍ବାଚନ ଓଡ଼ିଶାରେ ସରିଯାଇଥିଲେ ବି ମୋଦି ସରକାର ଓଡ଼ିଶାକୁ 341 କୋଟି ଟଙ୍କା ସହାୟତା ଦେଇଛନ୍ତି। ସମ୍ପୂର୍ଣ୍ଣ ଖବରଟା ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପୁରା ଭିଡ଼ିଓ ଦେଖନ୍ତୁ, ଲାଇକ୍ କରନ୍ତୁ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିନେବା। ଦେଖନ୍ତୁ ଓଡ଼ିଶାରେ ଯେଉଁ ମହାବାତ୍ୟା 1999 ମହାବାତ୍ୟା ପରେ ବର୍ତ୍ତମାନ ଯେଉଁ ବଡ଼ ମହାବାତ୍ୟା ଆସୁଛି ଫନି, ଯାହା ଘଣ୍ଟାକୁ 200 କିଲୋମିଟର ବେଗରେ ପବନ ହେଉଛି, ଯାହା ଓଡ଼ିଶାକୁ ଧ୍ୱଂସ ବିଧ୍ୱଂସ କରିଦେବା ପାଇଁ ଯାହା ପ୍ରଳୟ ସୃଷ୍ଟି କରିଛି। ବର୍ତ୍ତମାନ ଓଡ଼ିଶା ମୁହାଁ ହେଉଛି, ଯାହା ପୂର୍ବରୁ ଆନ୍ଧ୍ର ତାମିଲନାଡୁରେ ହେବାକୁ ଯାଉଥିବା ଫନି ମହାବାତ୍ୟା ବର୍ତ୍ତମାନ ଓଡ଼ିଶା ମୁହଁକୁ ହୋଇଛି, ଯାହା ଓଡ଼ିଶାରେ ମେ 3 ତାରିଖରୁ ପ୍ରବଳରୁ ଅତି ପ୍ରବଳ ବର୍ଷା, 200 କିଲୋମିଟରରୁ ଅଧିକରେ ପବନ ହୋଇପାରେ, ଯାହା ସମ୍ପୂର୍ଣ୍ଣ ଖବର ପାଣିପାଗ ବିଭାଗକୁ ଦିଆଯାଇଛି। କିନ୍ତୁ କେନ୍ଦ୍ର ସରକାର ମୋଦି ସରକାର ଓଡ଼ିଶାକୁ 341 କୋଟି ଟଙ୍କା ସହାୟତା ଦେଇଛନ୍ତି, ଯାହାଦ୍ୱାରା ଓଡ଼ିଶା ଫନି ବାତ୍ୟାର ମୁକାବିଲା କରିବା ପାଇଁ ଅଣ୍ଟା ଭିଡ଼ି ପାରିବ। ମହାବାତ୍ୟା ପାଇଁ ଓଡ଼ିଶା ସରକାର ସଜାଗ ହେଉଥିବା ବେଳେ ସେପଟେ କେନ୍ଦ୍ର ସରକାର ଫୁଲ୍ ସପୋର୍ଟ ଦେଇଛନ୍ତି ଓଡ଼ିଶା ସରକାରକୁ। ଓଡ଼ିଶା ସମେତ 4ଟି ରାଜ୍ୟକୁ 1086 କୋଟି ଟଙ୍କା ଆଗୁଆ ସହାୟତା ପ୍ରଦାନ କରାଯାଇଛି। ଯେଉଁ ଫନି ନ ଆସିବା ପୂର୍ବରୁ, ମହାବାତ୍ୟା ନ ଆସିବା ପୂର୍ବରୁ ମୋଦି ସରକାର ଦେଇଛନ୍ତି ଓଡ଼ିଶାକୁ ବଡ଼ ତୋହଫା। ଏଥିରେ ଓଡ଼ିଶାକୁ ସର୍ବାଧିକ 340 କୋଟି ଟଙ୍କା ମୋଦି ସରକାର ଦେଇଥିବା ବେଳେ ଆନ୍ଧ୍ରପ୍ରଦେଶକୁ 200 କୋଟି ଟଙ୍କା, ତାମିଲନାଡୁକୁ 309 କୋଟି ଟଙ୍କା, ପଶ୍ଚିମବଙ୍ଗକୁ 235 କୋଟି ଟଙ୍କା ସହାୟତା ଦିଆଯାଇଛି, ଯାହା ମୋଦି ସରକାର ବଡ଼ ତୋହଫା ଦେଇଛନ୍ତି ଓଡ଼ିଶାକୁ, ଯାହା ଜାତୀୟ ବିପର୍ଯ୍ୟୟ ପରିଚାଳନା କମିଟି ନିଷ୍ପତ୍ତି ଆଗରେ ପଦକ୍ଷେପ ଗ୍ରହଣ କରାଯାଇଛି। ଏଠାରେ ସୂଚନାଯୋଗ୍ୟ ଯେ କାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଫନିର ମୁକାବିଲା ପାଇଁ ଉଚ୍ଚସ୍ତରୀୟ ବୈଠକ ବସିଥିଲା, ଯାହା ଆପଣଙ୍କୁ ମୁଁ କହିଦେଇ ବର୍ତ୍ତମାନ ମହାବାତ୍ୟା ଫନି ଓଡ଼ିଶାକୁ ମୁହାଁଇଛି, ଯାହା ଓଡ଼ିଶାକୁ ଧ୍ୱଂସ ବିଧ୍ୱଂସ କରିଦେବା ପାଇଁ ଯାହା ଷ୍ଟାର୍ଟ ହୋଇଛି। କିନ୍ତୁ ଆପଣ ସଜାଗ ରୁହନ୍ତୁ, ସରକାର ବି ସଜାଗ ରହୁଛନ୍ତି। ମୁଁ ଚାହୁଁଛି ଆପଣ ନ୍ୟୁଜ୍ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲ ସହିତ ଏମିତି ଯୋଡ଼ି ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ବେଲ୍ ବଟନଟିକୁ ଟଚ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ ଗୋଟେ ନିଶ୍ଚୟ କରିଦିଅନ୍ତୁ। ଆମେ ଦେଖିବାକୁ ନେକ୍ସଟ ଏପିସୋଡରେ ଆପଣଙ୍କୁ ଫନି ମହାବାତ୍ୟାର ପୁରା ବିଶେଷ ସ୍ପେଶାଲ ରିପୋର୍ଟ ଧରି ଆସିବୁ ଆମ ଟିମ୍।